ଗତ ଦୁଇ ଦିନ ଧରି ମହାନଗରରେ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହୁଛି। କୁହୁଡ଼ି ଯୋଗୁଁ ଯାତାୟତରେ ସମସ୍ୟା ସୃଷ୍ଟି ହେଉଛି। ସକାଳୁ ସକାଳୁ ଖଲିକୋଟ କଲେଜ ଖେଳ ପଡ଼ିଆରେ ବହୁ ଜନସାଧାରଣ ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ବେଳେ ଥଣ୍ଡା ସହ ଏପରି କୁହୁଡ଼ି ଯୋଗୁଁ ସେମାନଙ୍କୁ ଅଧିକ ଉତ୍ସାହ ଲାଗୁଥିବା କହିଛନ୍ତି। ଆଉ କିଛିଦିନ ଏପରି କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ନାଇଁ, ଦୁଇ ଦିନ ହେଲା ବହୁତ କୁହୁଡ଼ି ଅଛି। ଆମେ ତ ସବୁବେଳେ ମୋର ରେଗୁଲାର ପ୍ରାୟ 10 ବର୍ଷ ହେଲା ଆସୁଛି। ମୁଁ ଥଣ୍ଡା ଦିନକୁ ଆଉ ଟିକେ କୁହୁଡ଼ି ହେଲେ ଆଉ ଟିକେ ଭଲ ଏକ୍ସରସାଇଜ୍ କରିବା ଭଲ ଲାଗୁଛି, ଆଉ ଲୋକ ମଧ୍ୟ ବହୁତ ଆସୁଛନ୍ତି। ହଁ, କୁହୁଡ଼ିକୁ ଇଏ କରିକି ସବୁ ଆସୁଛନ୍ତି। ସକାଳୁ ୱାକିଂ କରାହେଉଛି, ତାପରେ ଚିନିଂ ଫିନିଂ ମାରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ଆଉ ଯୋଗାସନ କରୁଛନ୍ତି।